କେଉଁ ରାଶିର ପୁରୁଷ ତାଙ୍କ ସ୍ତ୍ରୀଙ୍କୁ ଶାନ୍ତି କରିପାରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ନିର୍ଦ୍ଦିଷ୍ଟ ରାଶିକୁ ସମ୍ପୂର୍ଣ୍ଣ ରୂପେ ଖରାପ କୁହାଯାଇପାରିବ ନାହିଁ, କିନ୍ତୁ କେତେକ ରାଶିର ପୁରୁଷଙ୍କ ସ୍ୱଭାବ ଯୋଗୁଁ ବୈବାହିକ ଜୀବନରେ ଶାନ୍ତିର ଅଭାବ ଦେଖାଦେଇଥାଏ। ପୁରୁଷକୁ ଧନୀ ହେବା ଆଉ ନାରୀଙ୍କୁ ସୁନ୍ଦରୀ ହେବା ବହୁତ ଜରୁରୀ ହୋଇଥାଏ, କାହିଁକି ନା ପୁରୁଷଙ୍କୁ ଅସୁନ୍ଦର ଝିଅ ପସନ୍ଦ ହୁଏ ନା, ଆଉ ନାରୀଙ୍କୁ ଗରିବ ପୁଅ ପସନ୍ଦ ହୁଏ ନା। ଏ ସଂସାରରେ ନାରୀ ଦୁନିଆର ସବୁଠାରୁ ବଡ଼ ଆକର୍ଷଣ, ଯାହାର ଇଶାରାରେ ପୁରୁଷ କାଠ କଣ୍ଢେଇ ପାଲଟିଯାଏ। ଏହାର କାରଣ ହେଉଛି ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସବୁଠୁ ସୁନ୍ଦର ଓ ଯୌବନମୟୀ ବୋଲି ଭାବେ, ଯାହାର ପରିଣାମ ସ୍ୱରୂପ ପୁରୁଷ ତା ପଛରେ ଧାଇଁଥାଏ। ଆସନ୍ତୁ ଜାଣିବା ଏହି ରାଶିର ପୁରୁଷମାନଙ୍କ ସହ ସ୍ତ୍ରୀମାନଙ୍କୁ ସମନ୍ୱୟ ରକ୍ଷା କରିବାରେ ଅସୁବିଧା ହୋଇଥାଏ। ମେଷ ରାଶି। ଏହି ରାଶିର ପୁରୁଷମାନେ ଅଧିକ ଜିଦଖୋର ଏବଂ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ଅଧିକ ସ୍ୱାଧୀନତା ପ୍ରିୟ ଗୁଣ ଯୋଗୁଁ ସ୍ତ୍ରୀମାନେ ଅନେକ ସମୟରେ ଅବହେଳିତ ଅନୁଭବ କରନ୍ତି। ବିଛା ରାଶି। ଏମାନେ ସନ୍ଦେହୀ ଏବଂ ନିଜ ସାଥୀଙ୍କ ଉପରେ ଅଧିକ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତି। ଏହି ଅତ୍ୟଧିକ ଅଧିକାର ସାବ୍ୟସ୍ତ କରିବା ଗୁଣ ଦ୍ୱାରା ପାରିବାରିକ ଶାନ୍ତି ବ୍ୟାହତ ହୋଇପାରେ। ଧନୁ। ଏହି ରାଶିର ପୁରୁଷମାନେ ବନ୍ଧନରେ ରହିବାକୁ ଭଲ ପାଆନ୍ତି ନାହିଁ ଏବଂ ନିଜ ସ୍ୱାଧୀନତାକୁ ଗୁରୁତ୍ୱ ଦିଅନ୍ତି। ଏଥିପାଇଁ ସେମାନେ ନିଜ ସ୍ତ୍ରୀଙ୍କୁ ସମୟ ଦେବାରେ ବିଫଳ ହୋଇଥାନ୍ତି। କୁମ୍ଭ। ଏମାନେ ସାଧାରଣତଃ ଭାବପ୍ରବଣତା ଠାରୁ ଦୂରେଇ ରୁହନ୍ତି। ସ୍ତ୍ରୀଙ୍କୁ ଭାବନାତ୍ମକ ସମର୍ଥନ ଦେବାରେ ସେମାନଙ୍କ ଅକ୍ଷମତା ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି କରେ। ଏହା ସାଧାରଣ ଗୁଣାବଳୀ ଉପରେ ଆଧାରିତ। ବାସ୍ତବରେ ଜଣେ ବ୍ୟକ୍ତିର ସ୍ୱଭାବ ତାଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏବଂ ପରସ୍ପରର ବୁଝାମଣା ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।